Praise the Lord, hallelujah. ହସୁନାହାନ୍ତି, ରାଗୁଛନ୍ତି ନା କ'ଣ ମୁଁ ଆସିଲି ବୋଲି? ହାଲେଲୁୟା। ପ୍ରଭୁ ନାମର ଧନ୍ୟବାଦ ହଉ। ଆଉ ପୁନର୍ବାର ଆମେ ମିଳିତ ଭାବରେ ଏ ସ୍ଥାନରେ ଏକତ୍ରିତ ହେଲେ, ସେଥିନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ମୋର ସାକ୍ଷୀ ଏଇଟା ଯେ ଆକ୍ଚୁଆଲି ସାକ୍ଷୀ ହେଉଛି ମୋ ମାଆଙ୍କର। ଆଉ ଏ ସାକ୍ଷୀ ହେଉଛି ଯେ ଯେମିତି ଆମମାନଙ୍କର ସିଷ୍ଟର ଅଛନ୍ତି ରୀତା ସିଷ୍ଟର, ଯେଉଁ ଆପଣ ଏବେ ଶୁଣିଥିବେ ତାଙ୍କର ଟେଷ୍ଟିମନି, ଯେ ତାଙ୍କ ଟେଷ୍ଟିମନି ଭିତରେ ଆଉ ଆମର ମାନେ ଅଛି ସ୍ଥାନ ଅଛି, ଆଉ ତାହା ମୁଁ ଜଣାଇବା ନିମନ୍ତେ ଚାହେଁ। ହୁଏତ ଆମେମାନେ କିଛିଟା ବିଷୟ ସ୍ପିରିଚୁଆଲି ଆମେମାନେ ଟିକେ ଭାବିଥାଉ ଯେ ଏ ବିଷୟ ନୁହେଁ, ଏ ବିଷୟ ହେଇନଥିବ, କିନ୍ତୁ ସେଟା ଘଟେ। ହାଲେଲୁୟା। ସେ ବିଷୟ ଘଟେ। ଆମେମାନେ ଜଣାତରେ କିମ୍ବା ଅଜଣାତରେ ଯାହା ସମସ୍ତ ବିଷୟ କରୁ ତାହା ପରମେଶ୍ୱର ଜାଣନ୍ତି। ହାଲେଲୁୟା। ଆଉ ଗୋଟେ ବିଷୟ ବି ସିଏ ଜାଣେ, ସିଏ ହେଉଛି ଆପଣଙ୍କର ଶରୀର। ହାଲେଲୁୟା। ସିଏ ବି ଆପଣଙ୍କର କମାଣ୍ଡ ଦ୍ୱାରା, ଆପଣଙ୍କର ଜୀବନଯାପନ ଦ୍ୱାରା ସିଏ ବି ଚାଲେ। ହାଲେଲୁୟା। ଆଉ ମୋ ଟେଷ୍ଟିମନି ଏଇଟା ଯେ ଆଉ ବିଗତ 4 ବର୍ଷ ତଳେ, ସରି 4-5 ବର୍ଷ ତଳେ ଟେଷ୍ଟିମନି, ଏଇଟା ବହୁତ ପୁରୁଣା ଟେଷ୍ଟିମନି। ଆଉ 4-5 ବର୍ଷ ତଳେ ରୀତା ସିଷ୍ଟର ଯିଏ, ତାଙ୍କର ମା ଆମ ମମିଙ୍କୁ ସିଏ ଝିଅ କରିଥିଲେ ଛୋଟ ସମୟରେ। ହାଲେଲୁୟା। ଛୋଟ ସମୟରେ ସେ ତାଙ୍କୁ ଝିଅ କରିଥିଲେ। ଆଉ ମୋ ମମିକୁ ସେ ବହୁତ ଭଲ ପାଆନ୍ତି। ହାଲେଲୁୟା। ଯେତେବେଳେ ନିକିତା ସିଷ୍ଟରଙ୍କର ମାମୁଁଙ୍କର ଯେତେବେଳେ ବାହାଘର ହେଇଥିଲା, ସେତେବେଳେ ଆମେମାନେ ସମସ୍ତେ ଯାଇଥିଲୁ ତାଙ୍କ ଗାଁକୁ। ହାଲେଲୁୟା। ଆଉ ଯେତେବେଳେ ଯାଇଥିଲୁ ତ ତାଙ୍କ ମମି ଯେ, ତାଙ୍କ ସିଷ୍ଟରଙ୍କର ମମି ଯେ, ସେ ଆମ ମାଆଙ୍କୁ ଦେଖାହେଲେ ଆଉ ବହୁତ ଖୁସି ହେଲେ। ଖୁସି ହେଲା ପରେ ଘରକୁ ନେଇକି ଗଲେ, ତାଙ୍କ ଘରକୁ ନେଇକି କହିଲେ କି ଆଉ ଝିଅ ବସେ। ଆଉ ସେ ବହୁତ ଖୁସି ହେଇଗଲେ, କାରଣ ବିଗତ 20 ବର୍ଷ ସାୟଦ ହେବ, 20 ବର୍ଷ ପରେ ସେ ତାଙ୍କ ସହିତ ଦେଖା ହେଇଥିଲେ। ତ ସେଥିପାଇଁ ସିଏ ତାଙ୍କ ସହିତ ଯେତେବେଳେ ଦେଖା ହେଲେ ସେ ବହୁତ ଖୁସି ହେଇଗଲେ। ତ ସେଇ ସ୍ଥାନରେ ମୋ ମମି ଥାଇକି ଗୋଟେ ବିଷୟ କହିଥିଲେ ଯେ ଆଉ ମା ଆଉ ନା ମାଉସୀ ହେବେ ସାୟଦ, ମୁଁ ଜାଣିନି, ମାଉସୀ ହେବେ ସାୟଦ। ଆଉ ମୁଁ ଶୁଣୁଥିଲି ଘରେ, ସିଷ୍ଟର ଯେଉଁଦିନ ଆସିଲେ ତାପରେ ସନ୍ଧ୍ୟାବେଳେ ଆମେ ଘରେ କଥାବାର୍ତ୍ତା ହେଉଥିଲୁ। ତ ମମି ଏଇ ଷ୍ଟୋରିଟା ମୋତେ କହିଲେ ଯେ ମୁଁ ଯାଇକି ତାଙ୍କ ଘରେ ମୁଁ ଖାଲି ଏତିକି କହିଥିଲି ଯେ ପ୍ରଭୁ ଆଉ ଏ ଘର ପରିବର୍ତ୍ତନ ହୁଅନ୍ତାନି କି, ଏ ଘର ଚେଞ୍ଜ ହୁଅନ୍ତାନି କି, ଏ ଘରେ ତୁମର ପାଦ ଆସନ୍ତାନି କି, ତୁମକୁ ଜାଣନ୍ତି ବିଶ୍ୱାସ କରନ୍ତି, ଏତିକି ଖାଲି ଭାବନାରେ ପ୍ରାର୍ଥନା କରିଥିଲେ। ଆଉ ସେଇ ସ୍ଥାନରେ ସେ କହିକି ଜଷ୍ଟ ଆସିଥିଲେ। ସେଇ ସମୟରେ ଆମେ ବି ଏତେ ଜାଣିନଥିଲୁ ଯେ ସ୍ପିରିଚୁଆଲି ଯେ ଆତ୍ମିକ ଭାବରେ ଯେ ଗୋଟେ ବିଷୟ କହିବା ଦ୍ୱାରା ଘଟେ ବୋଲି। ହାଲେଲୁୟା। ତ ଆମେ ସେ ବିଷୟ ଏତେ ବି ଷ୍ଟଡି କରିନଥିଲୁ, କିନ୍ତୁ 5 ବର୍ଷ ପରେ ପ୍ରଭୁ ତାଙ୍କ କାମ ସେ କଲେ। ଆଉ ଏଇଟା ମୁଁ ମାନେ ମନ ଗଢ଼ା କାହାଣୀ ନୁହେଁ, ଏଇଟା ବଚନରେ ବି ଅଛି। ହାଲେଲୁୟା। ବାକ୍ୟରେ ବି ଅଛି। କାରଣ ଆମେ ଯାହା କହିଥାଉ ହୁଏତ ଆଜି ସେଇଟା ସଫଳ ହେଇପାରିନଥାଏ, କିନ୍ତୁ ଆଗାମୀ 5 ବର୍ଷ, ଆଗାମୀ 2 ବର୍ଷ, ଆଗାମୀ 3 ବର୍ଷ ପରେ ତା ଫଳ ଆଣିଥାଏ। କେତେ ଜଣ ବୁଝିପାରିଲେ? Thank you Lord Jesus. କାହିଁକି ଯେଭଳି ଆମେ ଦେଖିବା ଯାକୁବ ଷ୍ଟୋରି ଆପଣ ଜାଣିଥିବେ। ମୁଁ କହୁଛି ଉତ୍ପତ୍ତି 31ର 33ରୁ ପଢ଼ିବେ। ଯାକୁବ ଯେତେବେଳେ ଜାଣିଥିବେ ଆପଣମାନେ ଯେ ଯାକୁବ 20 ବର୍ଷ ପରେ ଯେତେବେଳେ ତାଙ୍କର ଯେଉଁ ତାଙ୍କର ଯେଉଁ ଶ୍ୱଶୁର ଘରୁ ମାନେ ଯେଉଁ ଆମର ଲାବାନ ଠାରୁ ଯେତେବେଳେ ସିଏ ବାହାରିକି ଯେତେବେଳେ ଆସିବା ନିମନ୍ତେ ଚେଷ୍ଟା କରିଥିଲେ, ସେ ଷ୍ଟୋରି ଏଇଟା ପଢ଼ିବେ ଟିକେ। ଓ 2 ଦାସୀର ତମ୍ବୁ ଗୃହକୁ ଯାଇ ଅନ୍ୱେଷଣ କଲା, ମାତ୍ର ପାଇଲା ନାହିଁ। ଏଣୁ ସେ ଲେୟାର ତମ୍ବୁ ଗୃହ ଛାଡ଼ି ରାହେଲର ତମ୍ବୁ ଗୃହରେ ପ୍ରବେଶ କଲା। ଆଗକୁ। ମାତ୍ର ରାହେଲ ସେହି ଠାକୁରମାନଙ୍କୁ ନେଇ ଓଟର ହାଉଦା ଭିତରେ ରଖି ତହିଁ ଉପରେ ବସିଥିଲା। ତହିଁରେ ଲାବାନ ତାହାର ତମ୍ବୁ ଗୃହର ସବୁ ସ୍ଥାନ ଖୋଜିଲେ ହେଁ ତାହା ପାଇଲା ନାହିଁ। ସେତେବେଳେ ରାହେଲ ପିତାକୁ କହିଲା, ମୁଁ ଆପଣଙ୍କ ଛାମୁରେ ଉଠିପାରିଲି ନାହିଁ ବୋଲି ମୋହର ପ୍ରଭୁ କ୍ରୋଧ ନ କରନ୍ତୁ, କାରଣ ମୁଁ ସ୍ତ୍ରୀ ଧର୍ମଣୀ ହୋଇଅଛି। ଏହି ରୂପେ ସେ ଅନ୍ୱେଷଣ କଲେ ହେଁ ଠାକୁରମାନଙ୍କୁ ପାଇଲା ନାହିଁ। ତାପରେ 36। ଆଗକୁ। ତହୁଁ ଯାକୁବ କ୍ରୋଧ ହୋଇ ଲାବାନକୁ ଭର୍ତ୍ସନା କଲା। ପୁଣି ଯାକୁବ ଲାବାନକୁ ଉତ୍ତର କରି କହିଲା, ମୋହର କି ଦୋଷ ଓ କି ପାପ ହେଲା ଯେ ତୁମ୍ଭେ ପ୍ରଜ୍ୱଳିତ ହୋଇ ମୋ ପଛେ ପଛେ ଦୌଡ଼ି ଆସିଲ? ତୁମ୍ଭେ ତ ମୋର ସବୁ ଦ୍ରବ୍ୟ ଖୋଜିଲ, ଆଉ ତୁମ୍ଭ ଗୃହର କୌଣସି ଦ୍ରବ୍ୟ ପାଇଲ କି? ତାହା ମୋହର ଓ ତୁମ୍ଭର ଏହି କୁଟୁମ୍ବମାନଙ୍କ ସାକ୍ଷାତରେ ରଖିଦିଅ। ଏମାନେ ଆମ୍ଭ ଦୁହିଁଙ୍କର ବିଚାର କରନ୍ତୁ। ୟେସ୍, ଆର ଉପରେ ଅଛି ସାୟଦ। ଯୋଉଠି ଇଏ ଜାକୁବ ଯୋଉ ନ ଜାଣିବା ସତ୍ତ୍ୱେ ମଧ୍ୟ କିଏ ସେ ଗୃହ ଦେବତା, ମାନେ ଯୋଉ ଠାକୁରକୁ ନ ଜାଣିବା ସତ୍ତ୍ୱେ ମଧ୍ୟ ସିଏ ଥାଇକି ଗୋଟେ ଶ୍ରାପ କହିଦେଇଥିଲେ, ଯୋଉଟାକି ରାହେଲ ଉପରେ ପଡ଼ିଥିଲା। ଜାକୁବ ଜାଣିନଥିଲେ ଯେ ରାହେଲ ସେଇଟା ଚୋରି କରିଛନ୍ତି। କିନ୍ତୁ ଜାକୁବ ଥାଇ କ'ଣ କହିଥିଲେ? ଆମର 22 ଠାରୁ ଦେଖିବେ। ଅନନ୍ତର ତୃତୀୟ ଦିବସରେ ଲାବନକୁ ଯାକୁବର ପଳାୟନ ସମ୍ବାଦ ଦିଆଗଲା। ତହିଁରେ ସେ ଆପଣା କୁଟୁମ୍ବମାନଙ୍କୁ ସଙ୍ଗେ ଘେନି ତାହାର ପଛେ ପଛେ 7 ଦିନର ବାଟ ଦୌଡ଼ି ଯାଇ ଗିଲିୟଦ ପର୍ବତ ନିକଟରେ ତାହାର ସଙ୍ଗ ଧରିଲା। ମାତ୍ର ପରମେଶ୍ୱର ରାତ୍ରିକାଳେ ସ୍ୱପ୍ନ ଯୋଗେ ଅରାମୀୟ ଲାବନ ନିକଟରେ ଉପସ୍ଥିତ ହୋଇ ତାହାକୁ କହିଲେ, ସାବଧାନ, ଯାକୁବକୁ ଭଲମନ୍ଦ କିଛି କୁହ ନାହିଁ। ହଁ, 32, 32ରେ ଲେଖା ହେଇଛି। ମାତ୍ର ତୁମ୍ଭେ ଯାହା ନିକଟରୁ ତୁମ୍ଭର ଦେବତାମାନଙ୍କୁ ପାଇବ, ସେ ବଞ୍ଚିବ ନାହିଁ। ହାଲେଲୁୟା। ମୋଠାରେ ତୁମ୍ଭର ଯାହା ଅଛି, ତାହା ଆମ୍ଭମାନଙ୍କ କୁଟୁମ୍ବଗଣର ସାକ୍ଷାତରେ ଚିହ୍ନି କରି ନିଅ। ଯେହେତୁ ଯାକୁବ ରାହେଲର ସେହି ଚୋରି କରିବା ବିଷୟ ଜାଣିନଥିଲା। ହଁ, ତାପରେ ଆମେ ପଢ଼ିବା 35ର 16ରୁ। राहेल की मृत्यु ଲେଖା ହେଇଛି ହିନ୍ଦୀରେ ହେଡ଼ିଂରେ। ଅନନ୍ତର ସେମାନେ ବେଥଲ ଠାରୁ ପ୍ରସ୍ଥାନ କଲେ। ମାତ୍ର ଏଫ୍ରାଥାରେ ଉପସ୍ଥିତ ହେବା ପାଇଁ ଅଳ୍ପ ପଥ ଥାଉ ଥାଉ ରାହେଲର ପ୍ରସବ ବେଦନା ହେଲା। ପୁଣି ତାହାର ପ୍ରସବ କରିବାରେ ଅତିଶୟ କଷ୍ଟ ହେଲା, ଆଉ ପ୍ରସବ ବ୍ୟଥା ଅତିଶୟ ହୁଅନ୍ତେ ଧାତ୍ରୀ ତାହାକୁ କହିଲା, ଭୟ କର ନାହିଁ, ତୁମ୍ଭେ ଏଥର ହିଁ ପୁତ୍ର ପ୍ରସବ କରିବ। ତଥାପି ସେ ମଲା। ପୁଣି ପ୍ରାଣତ୍ୟାଗ ସମୟରେ ପୁତ୍ରର ନାମ ବିନୋନି ରଖିଲା, ମାତ୍ର ତାହାର ପିତା ତାହାର ନାମ ବିନ୍ୟାମିନ୍ ରଖିଲେ। ହାଲେଲୁୟା। କେତେ ମାସ ଭିତରେ ସେ ମଲେ? ଆଁ ମିନିମମ୍ ତ ଥିବ 5 ମାସ ତ, ନହେଲେ 6 ମାସ ତ ଥିବ। କାରଣ ଗୋଟେ ଝିଅ ଯେତେବେଳେ ଗର୍ଭବତୀ ହୁଏ, ପ୍ରେଗନେଣ୍ଟ ହୁଏ, 9 ମାସ, ଧର 9 ମାସ, ଆମ ହିସାବରେ ବିବ୍ଲିକାଲି 9 ମାସ। କେତେ ବି ମାସ ଭିତରେ ସେ ମଲେ? ସରି, ବାୟୋଲୋଜିକାଲି ହେଲା କ'ଣ ହେଲା? 9 ମାସ, 9 ମାସ ଭିତରେ ଡେଥ୍। ହାଲେଲୁୟା। ତାପରେ ଆଗକୁ ଆଗକୁ ପଢ଼ିବେ। ରାହେଲକୁ ଯାକୁବ ବହୁତ ଭଲ ପାଉଥିଲେ, କିନ୍ତୁ ରାହେଲ ଅବ୍ରାହମ ଯୋଉ ଜାଗା କିଣିଥିଲେ ପୋତା ହେବା ନିମନ୍ତେ, ପଢ଼ିବେ ଆପଣମାନେ ଜାଣିପାରିବେ। ଅବ୍ରାହମ ଯୋଉ ଜାଗା କିଣିଥିଲେ ତାଙ୍କର ସାରାକୁ ପୋତିବା ନିମନ୍ତେ, ଅବ୍ରାହମ ସେଇଠି ପୋତା ଯାଇଥିଲେ। ସେ ଜାଗାରେ ରାହେଲ ପୋତା ହେଇପାରିଲେ ନାହିଁ। ସେ ଅଧା ରାସ୍ତାରେ, ତାପରେ ପଢ଼ିବେ, ତା ଅଧା ରାସ୍ତାରେ ସେ ପୋତା ହେଲେ। କିନ୍ତୁ ଲିଆ ଅବ୍ରାହମ ଯୋଉ ଜାଗା କିଣିଥିଲେ ସେ ଜାଗାରେ ପୋତା ହେଲେ। ଜାକୁବ ମଧ୍ୟ ଯୋଉ ଜାଗାରେ, ମାନେ ଅବ୍ରାହମ ଯୋଉ ଜାଗା କିଣିଥିଲେ ସେଇଠି ପୋତା ହେଲେ। ଇସାକ ମଧ୍ୟ ସେଇ ଜାଗାରେ ପୋତା ହେଇଥିଲେ। ରିବିକା ମଧ୍ୟ ସେଇ ଜାଗାରେ ପୋତା ହେଇଥିଲେ, କିନ୍ତୁ ରାହେଲ ହେଇପାରିଲେ ନାହିଁ। ହାଲେଲୁୟା। ଆମମାନଙ୍କର କଥାରେ ବହୁତ ପାୱାର ଅଛି। ଆମମାନେ ବେଳେବେଳେ ଥାଇକି ଜଣକୁ ରାଗି ଦେଇଥାଉ କିମ୍ବା ହସରେ ମଜାରେ କିଛି ନା କିଛି ରଙ୍ଗ ୱାର୍ଡ଼ ୟୁଜ୍ କରିଦେଇଥାଉ, କିଛିଟା ନେଗେଟିଭ୍, ଯୋଉଟାକି ଆମମାନଙ୍କ ଶରୀର ପ୍ରତି ହାନିକାରକ ଅଟେ। ଏଇଠି କ'ଣ ଜାକୁବ ଜାଣିନଥିଲେ ଯେ କିଏ ଚୋରି କରିଛନ୍ତି, କିନ୍ତୁ ସେ କ'ଣ କଲେ? ଅବଶ୍ୟ ମରିବ। କିନ୍ତୁ ଦିନ ଆସିଲା, ସେ ମଲେ। ପୁଣି ଅଳ୍ପ ସମୟରେ ନୁହେଁ, ବହୁତ ମାନେ ଲଙ୍ଗ ଟାଇମ୍ ନୁହେଁ ଯେ ଏମିତି 50 ବର୍ଷ 60 ବର୍ଷ ପରେ ମଲେ, ନାହିଁ। ସେଇଟା କାମ ଦେଲା ବହୁତ ଜଲ୍ଦି। ମୁଁ ପଢ଼ୁଥିଲି ଏଇ ଦିନମାନଙ୍କରେ, ବାକ୍ୟରେ ଲେଖା ହେଇଛି ଯେ ଧାର୍ମିକ ମାନଙ୍କର ବଚନ ପରମେଶ୍ୱର ବହୁତ ଶୁଣନ୍ତି, ମାନେ ଅଧିକ ପ୍ରାୟୋରିଟି ଦିଅନ୍ତି। ଜଣେ ନନ୍ ମାନେ ବିଲିଭର, ଯେ ପ୍ରଭୁଙ୍କୁ ଯିଏ ବିଶ୍ୱାସ ନ କରେ, ପ୍ରଭୁଙ୍କ ସହିତ ଯିଏ ନ ଚାଲନ୍ତି, ପ୍ରଭୁ ସେମାନଙ୍କର ବାର୍ତ୍ତା, ସେମାନଙ୍କ କଥା ବହୁତ କମ୍ ଶୁଣନ୍ତି। କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କର ଜୀବନଯାପନ କାଟନ୍ତି, ଧାର୍ମିକତା ଭାବରେ ଜୀବନଯାପନ କାଟନ୍ତି, ସେମାନେ ସେମାନଙ୍କ କଥା ପରମେଶ୍ୱର ବହୁତ ଶୁଣନ୍ତି। ଆଉ ସେମାନେ ନେଗେଟିଭ୍ କହିଲେ ବି ସେଇଟା କାମ କରେ, ପଜିଟିଭ୍ କହିଲେ ବି ସେଇଟା କାମ କରେ। ହାଲେଲୁୟା। ଦିନ ଥିଲା ମମି ଯାଇକି କହିଦେଇକି ଆସିଥିଲେ, କିନ୍ତୁ ଆଜି ସେଇଟା କାର୍ଯ୍ୟ କରୁଛି। ହାଲେଲୁୟା। ଆପଣମାନେ ଯାହା ଯାହା ଘରକୁ ଯାଉଛନ୍ତି, ଯାହା ପାଖକୁ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି, ଭାବୁଛନ୍ତି ଯେ ଏଇ ଘର ଚେଞ୍ଜ ହଉ, ସେଇଟା ଆପଣଙ୍କ ହୃଦୟରେ, ଆପଣଙ୍କର ମନରେ ପବିତ୍ର ଆତ୍ମା ଡାଲନ୍ତି। ହାଲେଲୁୟା। ମଝିରେ ଥରେ ଆଉ ଗୋଟେ ଟେଷ୍ଟିମନି, ଛୋଟ ସାକ୍ଷ୍ୟ ଦେବି। ଯେଉଁ ଜାଗାରେ ମୁଁ ଚାକିରି କରୁଥିଲି, ଯେଉଁ ଅଫିସରେ, ସେଠି ଜଣେ କ୍ୟାସିୟର ଥିଲେ। ଆଉ ତାଙ୍କୁ ମୁଁ ଥାଇକି ତାଙ୍କ ମାଆଙ୍କର କ୍ୟାନ୍ସର ହେଇଥିଲା। ଆଉ ସେଇ ସମୟରେ ଆମ ମାଆଙ୍କର ବି କ୍ୟାନ୍ସର ହେଇଥିଲା। ସେ ରିସେଣ୍ଟଲି ଠିକ୍ ହେଇଥିଲେ। ହାଲେଲୁୟା। ସେ ରିସେଣ୍ଟଲି ଠିକ୍ ହେଇଥିଲେ। ଆଉ ମୁଁ ତାଙ୍କୁ ଥାଇ ହଠାତ୍ କ'ଣ ହେଲା, ସେ ଯେତେବେଳେ କହିଲେ ଯେ ଏମିତି ଏମିତି, ଆଉ ଲଞ୍ଚ ସମୟରେ ସେ ତାଙ୍କର ବିଷୟରେ ସେୟାର କଲେ। ବହୁତ ଭଲ ସାର୍। ସେ ସେୟାର କଲେ ଯେ ନାଇଁ, ଏମିତି ଏମିତି ମୋ ମାଆଙ୍କର ଏମିତି ଏମିତି ଦେହ ଖରାପ ହେଇଛି, ହେଇଛି, ସେ ଅଛି। ଆଉ ସେ ଜାଣିଥିଲେ ଯେ ମୁଁ ପ୍ରଭୁଙ୍କୁ ଜାଣିଛି, ଖ୍ରୀଷ୍ଟାନ ବୋଲି। ଥାଇ ସେ କହିଲେ କି ଆଉ ସୁରେଶ, ଆଉ ତମେ ଟିକେ ପ୍ରାର୍ଥନା କର ଆଉ ମୋ ମା ଠିକ୍ ହେଇଯାଉ। ସେ ମୋତେ ଲଞ୍ଚ ସମୟରେ କହିଲେ। ଯେତେବେଳେ ସନ୍ଧ୍ୟା ହେଲା, ମୋର ଅଫିସ୍ ଛୁଟି 7ଟାରେ, କିନ୍ତୁ ସେଦିନ କ'ଣ ହେଲା, ମୁଁ 8ଟା ପର୍ଯ୍ୟନ୍ତ ରହିଲି। କାହିଁ, କ'ଣ ହେଲା? ତାପରେ ପବିତ୍ର ଆତ୍ମା ମୋତେ ଏତେ ଫୋର୍ସ କଲେ ଯେ ତାଙ୍କୁ କହିବା ନିମନ୍ତେ, ମୁଁ ତାଙ୍କୁ କହିଲି। କିନ୍ତୁ ମାଇନସ୍ ପଏଣ୍ଟ ହେଲା କ'ଣ ଯେ ସେ ରିସିଭ୍ କଲେ ନାହିଁ। କହିଲେ, ଠିକ୍ ଅଛି, ଆପଣ ତମେ ପ୍ରାର୍ଥନା କର ସୁରେଶ, ଆଉ ଦେଖିବ ଭଗବାନ ତ ଏକ କହିକି ପଳେଇଲେ। ଦିନ ଆସିଲା, ତାଙ୍କ ମା ଏବେ ଡେଥ୍ ହେଇଗଲେ। ହାଲେଲୁୟା। ବେଳେବେଳେ ଆମେ ସମଟାଇମ୍ କିଛିଟା ବିଷୟ କ୍ୟାଜୁଆଲ୍ କରିଦେଇଥାଉ। ହଁ, କହିଦେଲେ ତ ହେବ, କିଛି ଚଳିବନି। କିନ୍ତୁ ଦିନେ ନା ଦିନେ ସେଇଟା କାର୍ଯ୍ୟ କରେ, ଆଉ ସେଇଟା ବହୁତ ବଡ଼ ମାତ୍ରାରେ କାର୍ଯ୍ୟ କରେ। ତ ସେଥି ନିମନ୍ତେ ଆମେମାନେ ଯେହେତୁ ପରମେଶ୍ୱରଙ୍କ ସନ୍ତାନ, ତ ଆମମାନଙ୍କର ନିଜ ମୁଖକୁ ସଦାବେଳେ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକତା। ହାଲେଲୁୟା। ଆଉ ଏଇଟା ଖାଲି ଆମ ଜାକୁବ ନିମନ୍ତେ ଟିଚିଂ ନଥିଲା। ଏଇ ସାକ୍ଷ୍ୟ ଦ୍ୱାରା ପ୍ରଭୁ ଚାହାନ୍ତି ଯେ ଆମେମାନେ ସିଦ୍ଧିତା, ମାନେ ଠିକ୍ ଭାବରେ ଜୀବନଯାପନ କାଟିବା ନିମନ୍ତେ, ଯଦ୍ୱାରା କି ଆମେ ବ୍ଲେସ୍ଡ ହବୁ, ଆମ ଘର ବ୍ଲେସ୍ଡ ହବ, ଆମମାନଙ୍କର ବଂଶ ବି ବ୍ଲେସ୍ଡ ହବ। ହାଲେଲୁୟା। ପ୍ରଭୁ କେବେ ହେଲେ ବି ଆମକୁ ଆଶୀର୍ବାଦ କରିବା ନିମନ୍ତେ ମାନେ କେବଳ ଆମ ପାଖରେ ସୀମିତ ନଥାଏ। ସେ ଆମମାନଙ୍କ ସହିତ ଆମମାନଙ୍କର ବଂଶକୁ ମଧ୍ୟ ବ୍ଲେସ୍ଡ କରିବା ଚାହାନ୍ତି। ହାଲେଲୁୟା। ପ୍ରଭୁ ଏ ବାକ୍ୟ ଦ୍ୱାରା, ଏଇ ସାକ୍ଷ୍ୟ ଦ୍ୱାରା, ହାଲେଲୁୟା।